90 ବୟସରେ ଦଳର ସଭାପତି, 84 ବର୍ଷ ବୟସରେ କ୍ଷମତା ଲୋଭ, 80 ପାର ହେବା ପରେ ବି ରାଜନୀତିରେ ସକ୍ରିୟ। ରାଜନୀତିରେ ବୟସର ସୀମା ରହିବା କଥା ନା ନୁହେଁ, କାହିଁକି ରାଜନେତାଙ୍କ ପାଇଁ ନଥାଏ ବୟସର ମାପଦଣ୍ଡ। ହସ୍ପିଟାଲରେ ରୋଗଶଯ୍ୟାରେ ପଡ଼ିଥିଲେ ବି ଦଳର ମୁଖିଆ ପଦ ଛାଡ଼ନ୍ତି ନାହିଁ ନେତା। ବୟସର ଅପରାହ୍ନରେ ବି ପଦ ଆଉ କ୍ଷମତାକୁ ଧରି ବସନ୍ତି ନେତା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଦାଦା ଶରଦଙ୍କ ବୟସକୁ ନେଇ କଟାକ୍ଷ କରିବା ପରେ ଏବେ ନେତାଙ୍କ ବୟସକୁ ନେଇ ଚର୍ଚ୍ଚା। ଯେଉଁ ବୟସରେ ଶରୀର ବୋଲ ମାନେନି ସେହି ବୟସରେ କେମିତି ଦଳ ଚଳାଉଛନ୍ତି ନେତା। ଦେଶରେ 6 ଜାତୀୟ, 54 ଆଞ୍ଚଳିକ ଏବଂ 2597 ମାନ୍ୟତା ପାଇନଥିବା ଦଳ ରହିଛି। ହେଲେ କିଛି ବଡ଼ ରାଜନୈତିକ ଦଳର ସଭାପତି ଏବଂ ତାଙ୍କ ବୟସ ଦେଖନ୍ତୁ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ, କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ୍ଗେ, ବୟସ 80। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଥବା ସିପିଆଇଏମ୍, ସିପିଆଇଏମ୍ର ମୁଖ୍ୟ ସୀତାରାମ ୟେଚୁରୀଙ୍କ ବୟସ 70 ବର୍ଷ। 2015 ଦଳର ମହାସଚିବ ପଦରେ ଅଛନ୍ତି ସୀତାରାମ ୟେଚୁରୀ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିର ସଭାପତି କିଏ ତାକୁ ନେଇ ଏବେ ବିବାଦ ଚାଲିଛି। ଦଳ ଦୁଇଫାଳ ହେବା ପରେ କାହା ପାଖରେ ରହିଛି ଦଳ ତାକୁ ନେଇ ତର୍କବିତର୍କ ଜାରି ରହିଛି। କିନ୍ତୁ ଏବେ ବି ସଭାପତି ପଦରେ ଅଛନ୍ତି 82 ବର୍ଷୀୟ ଶରଦ ପାୱାର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ମୁଖ୍ୟ ହେଉଛନ୍ତି ଡି ରାଜା, ତାଙ୍କ ବୟସ 74 ବର୍ଷ। ବିଜୁ ଜନତା ଦଳ, ବିଜୁ ଜନତା ଦଳର ମୁଖିଆ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବୟସ 76 ବର୍ଷ। ଜମ୍ମୁ କାଶ୍ମୀର ନ୍ୟାସନାଲ୍ କନ୍ଫରେନ୍ସ ଜେକେଏନ୍ସି ଦଳର ମୁଖ୍ୟ ବା ଅଧ୍ୟକ୍ଷ ହେଉଛନ୍ତି ଫାରୁକ୍ ଅବଦୁଲ୍ଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲାଙ୍କୁ 84 ବର୍ଷ ହେଉଛି, ତଥାପି ଦଳର ଦାୟିତ୍ୱ ସମ୍ଭାଳିଛନ୍ତି ଫାରୁକ୍। ଜନତା ଦଳ ସେକ୍ୟୁଲାର ଜେଡିଏସ୍ର ମୁଖ୍ୟ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା। 90 ବର୍ଷୀୟ ଦେବେଗୌଡ଼ା ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ଦଳର କାର୍ଯ୍ୟ ବୁଝୁଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ ଶିବୁ ସୋରେନ 79 ବୟସରେ ଦଳର ଅଧ୍ୟକ୍ଷ ପଦରେ ବସିଛନ୍ତି। ସେପଟେ ଦଳ ରାଜ୍ୟରେ କ୍ଷମତାରେ ଥିବାବେଳେ ତାଙ୍କ ପୁଅ ହେମନ୍ତ ସୋରେନ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶାସନ କରୁଛନ୍ତି। ଏପଟେ ବର୍ତ୍ତମାନ କେନ୍ଦ୍ର ସରକାରରେ ଥିବା ବିଜେପି 75 ଅଧିକ ବୟସର ନେତାଙ୍କୁ ଦଳରେ କୌଣସି ପଦ କି ଟିକେଟ୍ ଦେଉନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।